କାମାକ୍ଷା ମନ୍ଦିର ଆସାମର ରାଜଧାନୀ ଦିସପୁରରୁ 10 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହରରେ ଅବସ୍ଥିତ। ଏଠାରେ ଦେବୀ କାମାକ୍ଷାଙ୍କୁ ପୂଜା କରାଯାଏ। 51ଟି ଶକ୍ତିପୀଠ ମଧ୍ୟରେ ଏହା ଗୋଟିଏ ପ୍ରମୁଖ ଶକ୍ତିପୀଠ ଅଟେ। କାମାକ୍ଷା ଶକ୍ତିପୀଠକୁ ଯୋନି ପୀଠ ମଧ୍ୟ କୁହାଯାଏ, କାରଣ ପୌରାଣିକ କଥା ଅନୁଯାୟୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ସତୀ ଦେବୀ ଝାସ ଦେବା ପରେ ତାଙ୍କ ଶବକୁ ଧରି ଭଗବାନ ଶିବ ଦୁଃଖ ଅନୁଭବ କରି 10,000 ବର୍ଷ ପର୍ଯ୍ୟନ୍ତ ବିଚରଣ କରୁଥିଲେ, ଯାହାଦ୍ୱାରା ତିନି ଲୋକରେ ତାଙ୍କ ଅନୁପସ୍ଥିତି ଯୋଗୁଁ ସୃଷ୍ଟିର ସଞ୍ଚାଳନାରେ ବାଧା ପ୍ରାପ୍ତ ହେଲା। ଏହା ଦେଖି ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ ଆଦେଶ ଦେଲେ ଯେ ସତୀଙ୍କ ଶବକୁ ନଷ୍ଟ କରିଦେବା ପାଇଁ। ସୁଦର୍ଶନ ଚକ୍ର ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରିଦେଲା। ଯେଉଁ ଅଙ୍ଗ ଗୁଡ଼ିକ ଖଣ୍ଡ ହୋଇ ପୃଥିବୀରେ ଯେଉଁ ସ୍ଥାନରେ ପଡ଼ିଲା, ସେ ସବୁ ସ୍ଥାନ ଗୁଡ଼ିକୁ ଶକ୍ତିପୀଠ ନାମରେ ନାମିତ କରାଗଲା। ଏହି କାମାକ୍ଷା ମନ୍ଦିରରେ ସତୀଙ୍କ ଯୋନି ଅଙ୍ଗ ପଡ଼ିଥିଲା, ତେଣୁ ଏହାକୁ ଯୋନି ପୀଠ ମଧ୍ୟ କୁହାଗଲା। ଏହା ଥିଲା ଏହି ଶକ୍ତିପୀଠର ଇତିହାସ। ଧନ୍ୟବାଦ।